ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଟିପ୍ସ ନୋଟ୍ ଚ୍ୟାନେଲରେ। ଝାଡ଼ୁ କରିବା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆମର ବାସ୍ତୁ ଗୁଡ଼ିକ ଠିକ୍ ରହେ, ସେହି ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଧ୍ୟାନ ଦେଇ ଦେଖନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଯଦି ଏହିଭଳି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଝାଡ଼ୁକୁ ଠିଆ କରି ରଖିଲେ ଶତ୍ରୁତା ବଢ଼େ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଘରକୁ ସଦାସର୍ବଦା ପରିଷ୍କାର ରଖିବାକୁ ସମସ୍ତେ ଭଲ ପାଆନ୍ତି। ପରିବେଶ ଭଲ ଥିଲେ ଭଲ ମନ ରହେ ଏବଂ ସକାରାତ୍ମକ ଚିନ୍ତା ଆସେ। ତେବେ ଏହି ଘର ପରିଷ୍କାର ଅଥବା ଝାଡ଼ୁ କରିବା ପ୍ରକ୍ରିୟାରେ ମଧ୍ୟ କିଛି ନିୟମ ବା ବିଧି ରହିଛି, ଯାହା ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଆସନ୍ତୁ ଜାଣିବା ଏସବୁ ବିଷୟରେ। ଝାଡ଼ୁ କରାଯାଇଥିବା ତଥା ସଫାସୁତୁରା ରହୁଥିବା ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଝାଡ଼ୁକୁ ଖୋଲା ଜାଗାରେ ରଖନ୍ତୁ ନାହିଁ। ସଦାସର୍ବଦା ଘରର ପଶ୍ଚିମ ଦିଗରେ ଝାଡ଼ୁକୁ ରଖନ୍ତୁ। ଝାଡ଼ୁକୁ ରୋଷେଇ ଘରେ ମଧ୍ୟ ରଖନ୍ତୁ ନାହିଁ। ଏପରି କଲେ ଘର ଲୋକର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ରାତି ସମୟରେ ଘରର ଦ୍ୱାର ପାଖରେ ଝାଡ଼ୁ ରଖିଲେ ଘରକୁ ଆସୁରିକ ଶକ୍ତି ପ୍ରବେଶ କରିଥାଏ ବୋଲି ବାସ୍ତୁ ବିଜ୍ଞାନୀମାନେ କହିଛନ୍ତି। ତେଣୁ କେବେ ହେଲେ ବି ଏମିତି କରନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତ ପରେ ଝାଡ଼ୁ ମାରନ୍ତୁ ନାହିଁ। ଏମିତି କରିବା ଅଶୁଭ ମନାଯାଏ। ଭୁଲରେ ଝାଡ଼ୁକୁ ଗୋଡ଼ରେ ଲଗାନ୍ତୁ ନାହିଁ। ଏମିତି କଲେ ଆପଣଙ୍କୁ ଲକ୍ଷ୍ମୀ ଛଡ଼ା ଦୋଷ ଲାଗିବ। କୌଣସି ବି ପଶୁ ବା ପିଲାମାନଙ୍କୁ ଝାଡ଼ୁରେ ମାରନ୍ତୁ ନାହିଁ। ଏପରି କଲେ ଘର ଅଶାନ୍ତି ଲାଗି ରହିଥାଏ। ଘରର କୌଣସି ସଦସ୍ୟ ଯଦି ବାହାରକୁ ଯାଉଛନ୍ତି, ତେବେ ସଙ୍ଗେ ସଙ୍ଗେ ଝାଡ଼ୁ ଲଗାନ୍ତୁ ନାହିଁ। ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ। ଏମିତି କଲେ ଶତ୍ରୁତା ବଢ଼େ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଯେବେ ବି ନୂଆ ଘରକୁ ଯାଉଛନ୍ତି, ତେବେ ନୂଆ ଝାଡ଼ୁ ଆଣନ୍ତୁ। ପୁରୁଣା ଝାଡ଼ୁକୁ ନେବାର ଅର୍ଥ ଆପଣ ପୁରୁଣା ଅଶୁଭ ଶକ୍ତିକୁ ଆପଣଙ୍କ ଘରକୁ ନେଉଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଟିପ୍ସ, ଝାଡ଼ୁ କରିବା ସମୟରେ କ'ଣ ସବୁ ବିଷୟ ପ୍ରତି ଧ୍ୟାନ ଦେବେ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଏହିପରି ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି, ତଳେ ଥିବା subscribe colour, red colour subscribe button click କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।